ମୁଁ ସର୍ଟକଟ୍ରେ କହୁଛି ଯେ ସମସ୍ତ ଭାଇମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ହେଇଛି ମୁଁ ଭାବୁଛି ଯେ ଭାଇ ଆମେ ସମସ୍ତେ ଆନ୍ଦୋଳନ ପୁରା କରିବେ। ଯେଉଁ ମାନ ସମ୍ମାନ ବର୍ତ୍ତମାନ ଯାଇଛି ଆମ ପଶ୍ଚିମ ଓଡ଼ିଶାର କଥା କହୁଛି ଭାଇମାନେ ବଲାଙ୍ଗୀର ଜିଲ୍ଲା ଟିକେ ପରେ ନେଲେ ଏ ୟୁପିଟିଏଫ୍ ଅଫିସର ଯାଇ ସେଥିପାଇଁ ଛାଡ଼ି ଦିଅନ୍ତୁ କିନ୍ତୁ ଭାଇମାନେ ନେଇଛନ୍ତି ଆଉ କୌଣସି ଜିଲ୍ଲା ବ୍ଲକ କେହି ନାହାନ୍ତି ଯଦି କୋଉଠି ଗୋଟେ ଜିଲ୍ଲା ଥିଲେ ତାଙ୍କୁ ବୁଝେଇକି ଆମେ ଦେଇଯିବ ଗୋଟେ ଗୋଟେ ବ୍ଲକ ଯଦି ଥିଲେ ଗୋଟେ ବ୍ଲକ ଥିଲା ସମୋସା କହିପାରି ତାଙ୍କ ପାଖରେ ସର୍ପ ଟିକେ ଦୁଇଟା ବ୍ଲକ ବାକି ଥିଲା ବଡ଼ ଭାଇ ସର୍ପ ତେଣୁ ବାକି ସବୁ ଜିଲ୍ଲା ନେଇଛନ୍ତି ଆନ୍ଦୋଳନ ବନ୍ଦ କରିବାରେ ମଧ୍ୟ ପୁରା ଚାଲୁ ରହୁ। ପଶ୍ଚିମ ଓଡ଼ିଶା ଆପଣ ଭାଇ ସାଙ୍ଗରେ ଅଛନ୍ତି ଆନ୍ଦୋଳନକୁ ଦିଅନ୍ତୁ ଆମର ସମ୍ବଲପୁର ଜିଲ୍ଲାରେ ଅଛନ୍ତି ସେ ବି ତାଙ୍କର ସାଙ୍ଗରେ ଆମ ସାଙ୍ଗରେ ଆମ ସେଠି କିଛି ଆଉ ବାକି ନାହିଁ। ତେଣୁ ମୁଁ ଅନୁରୋଧ କରିବି ୟୁପିଟିଏଫ୍ ଯେଉଁ ମିଛ ବାର୍ତ୍ତା ଦେଉଛନ୍ତି ଆନ୍ଦୋଳନ ବନ୍ଦ ହେଲା ବୋଲି ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। ଆମେ ସମସ୍ତେ ସବୁ ସଂଘ କହିଲେ ଆନ୍ଦୋଳନ ଜାରି ରହିବ କିନ୍ତୁ ୟୁପିଟିଏଫ୍ ନିଜ ମନରେ କହିଲେ ଆନ୍ଦୋଳନ ବନ୍ଦ ହେବ। ତେଣୁ ଆନ୍ଦୋଳନ ବନ୍ଦ ହେଇନି ଭାଇ ଭଉଣୀ ମାନେ ଆନ୍ଦୋଳନ ଚାଲୁ ରହୁ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବାର୍ତ୍ତା ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀ ମାନଙ୍କର ବାର୍ତ୍ତା ଆନ୍ଦୋଳନ ଚାଲି ରହୁ ମାସେ ରହି ହଉ ମାସେ ହଉ 2 ମାସ ହଉ 10 ବର୍ଷ ମାସ ଲିଭ୍ରେ ଚାଲିବ। ତେଣୁ ଅନୁରୋଧ କରି ଅନ୍ୟାନ୍ୟ ଭାଇ ଭଉଣୀ ମାନେ ସବୁ ଟୋଟାଲ ମାନେ ଭୁଲି ଯାଆନ୍ତୁ ଆଉ ଯେଉଁ ଭାଇମାନେ ସମସ୍ତେ ମିଳିମିଶି ଯାହାକୁ ବି ଆମେ ଦାୟିତ୍ୱ ଦେବା ଆମେ ହାଉସ୍ ସମସ୍ତେ ସେ ଦାୟିତ୍ୱ ସେ ନିଅନ୍ତୁ ଆମେ ସମସ୍ତେ ସହଯୋଗ ଯେହେତୁ ଆମେ ସବୁ ସହଯୋଗ କରିବୁ ଆନ୍ଦୋଳନ ଜାରି ରହୁ। ଧନ୍ୟବାଦ। ଆଗେଇ ନେବା ଏବଂ ସରକାର ଆମକୁ ବାରମ୍ବାର ଚିଠିଂ କରୁଛି କାହା ଯୋଗୁଁ ମୁଁ କହୁନି ହୁଏତ ଆମ ଭିତରେ ତରିକା ଭୁଲ ହେଇଥାଇପାରେ ତେଣୁ ଏଭଳି ଏକ ତରିକା କରାଯାଉ ସମସ୍ତେ ମିଳିମିଶି ଫେର ପୁନର୍ବାର ଆନ୍ଦୋଳନକୁ ତୀବ୍ରତର କରିବା ଏବଂ ନିଶ୍ଚିତ ସରକାର ଆମ ବୋଧେ ମୁଁ ଭାବୁଛି ଆମର ଦାବି ଉପରେ ସମ୍ବେଦନଶୀଳ ହୋଇ ସରକାର ନିଶ୍ଚିତ ଡିକ୍ଲେୟାର କରିବେ। କାହିଁକି ମୁଁ କହୁନି ଏଭଳି ଏକ ସମୟ ଆସିଛି ସରକାର ଚାପଗ୍ରସ୍ତ ସମୟ ଆସିଛି ସରକାର ଆଗରୁ ଥିଲା ବାହା ସମୟ ଏ ଯେଉଁ ସରକାର ଯେତିକି ଥିଲା ବର୍ତ୍ତମାନ କମି ଯାଇଛି କିନ୍ତୁ ଆମେ ପାଇପାରୁନଥିଲେ 17 ମସିହା 90 ଜଣ ଆମ ନେତା ନଥିଲେ କି ଆମ ଭିତରେ ବୁଝାମଣା ମିଳିଥିଲା କିନ୍ତୁ ମୁଁ ବର୍ତ୍ତମାନ କହୁଛି ସେତେବେଳେ ସରକାର ଯେଉଁ ଭଳିଆ ଥିଲେ ଏବେ ସରକାର ଟିକେ ଦବି ଯାଇଛି। ତେଣୁ ଏଠି ସମସ୍ତଙ୍କୁ ପୁନର୍ବାର ଯେଉଁ ଭାଇମାନେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛେ ଆନ୍ଦୋଳନକୁ ଆମେ ତୀବ୍ରତର କରିବା ଯଦି କାହାର ସହଯୋଗ ଲୋଡ଼ା ହେଉଛି କି କେମିତି ହେଉଛି ସମସ୍ତେ ସହଯୋଗ କରିବା ଯେଉଁ ଜିଲ୍ଲାରେ ହେଉନି ସମସ୍ତେ ଯିବା ଏବଂ ଆନ୍ଦୋଳନକୁ ତୀବ୍ରତର କରିବା ବୋଲି ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଶେଷରେ ବି ଆଉ ଥରେ ଅନୁରୋଧ କରୁଛି ଏ ଆନ୍ଦୋଳନକୁ ଚାଲୁ ରଖିବା। ଧନ୍ୟବାଦ। ସମସ୍ତେ ଆମେ ଗୋଟେ ଆଶା ଭରସାରେ ଆନ୍ଦୋଳନକୁ ଆଗେଇ ନେଇଥିଲେ ସବୁ ସ୍ତରରେ ଆମେ ଚେଷ୍ଟା କରିଛୁ। ପଶ୍ଚିମ ଓଡ଼ିଶା ଭାଇ ଆଜି ସୁଦୂର ଝାରସୁଗୁଡ଼ାରୁ ଦୌଡ଼ିକିରି କାର୍ରେ ଆସି ପହଞ୍ଚନ୍ତି କେତେ ଆଶା ଭରସା ନେଇ ମୁଁ ଅତି ଆବେଗର ସହିତ ଅନୁରୋଧ କରିବି লিডিং নেଉଥିବା ଯେଉଁ ତିନୋଟି ସଂଗଠନ ଏବଂ ପଶ୍ଚିମ ଓଡ଼ିଶା ଫୋରମ ଏବଂ ମୋ ପାଖରେ ଜୁନିୟର ଟିଚର ଭାଇ ଧନ୍ୟବାଦ ଦେବି ସେ ଭାଇ ଦୃଢ଼ ଭାବେ ସେ ପ୍ରଥମରୁ କହିଛି ଏବଂ ଆମ ପାଖରେ ଅଛି ଯଦି ଆମେ ଏତିକି ମିଳିତ ଭାବେ ଆନ୍ଦୋଳନ କରିବା ସଫିସିଏଣ୍ଟ ଓଡ଼ିଶା ଏତିକି ଯଦି ଆମେ ମିଳିତ ଭାବେ ଆନ୍ଦୋଳନ କରିପାରିବା ଶୃଙ୍ଖଳିତ ଭାବେ ଆମେ ଆଜି ଆନ୍ଦୋଳନ କରିବା କାଲି ପୁଣି କାଦୁଅ ଆନ୍ଦୋଳନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆନ୍ଦୋଳନ ଆରମ୍ଭ ହେବ ନାହିଁ ସେଇ ଆନ୍ଦୋଳନ ଚାଲିବ 2 ଦିନ ଛୁଟି ଆମ ହାତରେ ଅଛି 2 ଦିନ ଭିତରେ ଆମେ ତାର କାର୍ଯ୍ୟ ଘୋଷଣା ବି ତିଆରି କରିପାରିବା ଆନ୍ଦୋଳନ ଦିଗ କେମିତି ହେବ ଏବଂ ଆନ୍ଦୋଳନ ଯେଉଁ ଦାବି ପ୍ରଥମରୁ ରହିଛି ସେ ଦାବି 5T ସଚିବଙ୍କର ହସ୍ତକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଆମେ 5T ଲେଖିବା ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ମିନିମମ୍ ଟାଣି ନେବା ଦାବି ପୂରଣ କଥା ତ ଅଛି ପରବର୍ତ୍ତୀ କଥା କିନ୍ତୁ ମିନିମମ୍ 5T ସଚିବଙ୍କ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଟାଣି ନେଇପାରିବା ମୋର ଦୃଢ଼ ବିଶ୍ୱାସ ବି ଅଛି ମୋ ସାମ୍ନାରେ ବସିଥିବା ଯେଉଁ ନେତୃତ୍ୱମାନେ ବସିଛନ୍ତି ଯଦି ଏକାଠି ହେଇ ଲଢ଼ିବେ ନିଶ୍ଚିତ ଏ ଆନ୍ଦୋଳନ ସଫଳ ହେବ ନିଶ୍ଚିତ ଏ ଆନ୍ଦୋଳନ ସଫଳ ହେବ ମୁଁ ବେଶୀ କଥା କହି ସଭାକୁ ଲମ୍ବାଇବାକୁ ଚେଷ୍ଟା କରୁନି।